ଶୋଇଲା ବେଳେ ଆମେ ଅନେକ ପ୍ରକାରର ସ୍ୱପ୍ନ ଦେଖିଥାନ୍ତି। କେତେବେଳେ ଭଲ ସ୍ୱପ୍ନ ତ କେତେବେଳେ ଖରାପ ସ୍ୱପ୍ନ ଦେଖିଥାନ୍ତି। ଆମେ ଏସବୁକୁ ସାଧାରଣତଃ ଗୁରୁତ୍ୱ ଦିଅନ୍ତି ନାହିଁ। କେତେକ ଖରାପ ସ୍ୱପ୍ନ ଦେଖିଲେ ଖୁବ୍ ଡରିଯାଆନ୍ତି ଆଉ କେତେକ କହନ୍ତି ସକାଳୁ ସକାଳୁ ଯଦି ଆପଣ କିଛି ସ୍ୱପ୍ନ ଦେଖୁଛନ୍ତି ତେବେ ତାହା ସତ ହୋଇଥାଏ। କିନ୍ତୁ ଏହାର ସତ୍ୟତା ନେଇ ଅନେକ ସମୟରେ ପ୍ରଶ୍ନ ଉଠିଥାଏ। କିନ୍ତୁ ଆମର ପଣ୍ଡିତ ଜିତୁ ଦାସ କ'ଣ କହୁଛନ୍ତି ଆସନ୍ତୁ ଦେଖିବା। ମୋ ପଣ୍ଡିତ ଜିତୁ ଦାସ ଯିଏକି ଜଣେ ଶାସ୍ତ୍ରବିତ୍ଙ୍କ କହିବା ଅନୁଯାୟୀ କିଛି ସ୍ୱପ୍ନ ଅଛି ଯାହା ଆପଣଙ୍କ ଜୀବନରେ ସତ ହୋଇଥାଏ। ଅର୍ଥାତ୍ ଆମ ଜୀବନରେ ସ୍ୱପ୍ନର ପ୍ରଭାବ ରହିଛି। ସେମାନଙ୍କ କହିବା କଥା, ଯଦି ଆପଣ ରାତିରେ ଶୋଇଥିବା ବେଳେ ଠାକୁର ପୂଜା କରିବାର ସ୍ୱପ୍ନ ଦେଖୁଛନ୍ତି ତେବେ ଏହାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଆପଣଙ୍କ ଜୀବନରେ ରହିଛି। ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଠାକୁର ଘରେ ବସିଛନ୍ତି, ଘଣ୍ଟା ଆଉ ଫୁଲ ଥାଳି ଧରି ଠାକୁରଙ୍କୁ ପୂଜା କରୁଛନ୍ତି, ତେବେ ଏପରି ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କର ଠିକ୍ ବର୍ଷକ ପରେ ଆପଣଙ୍କର ଜୀବନର ପ୍ରଭାବ ଆରମ୍ଭ ହୋଇଥାଏ। ଆପଣଙ୍କର ଜୀବନର ଭଲ ଦିନ ଆସିଯାଇଥାଏ। ଆପଣ ବହୁତ ଡେଭଲପମେଣ୍ଟ କରିପାରନ୍ତି।